ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜି କହିବାର କାରଣ ଏଇଆ କି ଆମେ ଯେତେ ବାପା ମା' ଅଛନ୍ତି, ସବୁବେଳେ ନା ଚାହାନ୍ତି କି ମୋ ଝିଅ କି ମୋ ପୁଅ ଖୁସିରେ ରହୁ। ଖୁସି ବୋଲି ବାପା ମା' କ'ଣ କରନ୍ତି ନା, ଧନୀ ଦେଖିକି ଝିଅ ବାହାଘର କରିଦିଅନ୍ତି କିମ୍ବା ଗୋଟେ ଚାକିରିଆ ଦେଖିକି ବାହା କରିଦିଅନ୍ତି। କେତେବେଳେ ସେ ଭାବନ୍ତିନି ଯେ ମୋ ଝିଅ କେଉଁଠି କେମିତି ଖୁସିରେ ରହିବ ବୋଲି। ସେମାନେ ଭାବନ୍ତି କି ଧନୀ ଘରେ ଦେଇଦେଲେ ମୋ ଝିଅ ଖୁସିରେ ରହିବ କିମ୍ବା ଭଲ ଶିକ୍ଷିତ ଦେଲେ କି ମୋ ଝିଅକୁ ବୁଝିପାରିବ। ଖାସ୍ କରି ବାପା ମା' ଧନୀ ହିଁ ଦେଖନ୍ତି, ପିଲା କେମିତିକା ଦେଖନ୍ତିନି। ଯେ ବାହା ହେଲା ପରେ ଝିଅ ହିଁ ଜାଣିପାରେ, କାହିଁକିନା ଝିଅ ଶାଶୁ ଘରେ ଚଳେ, ବାପା ମା' ଆଉ ଆସିକି ଚଳନ୍ତିନି ନା। ବାପା ମାଆକୁ ବି ସେ କହିପାରେନି ଯେ ମୁଁ କେତେ କଷ୍ଟରେ ଅଛି, ମୋ ଉପରେ କ'ଣ ବିତୁଛି, କ'ଣ ବିତୁନି, ସେଟା ସେମାନେ ଜାଣନ୍ତିନି। ତେଣୁକରି ଝିଅର ଜୀବନ ଯଦି ଆପଣ ସୁରକ୍ଷିତ ରଖିବାକୁ ଚାହାନ୍ତି ନା, ଫାଷ୍ଟ ନିଜ ଲେବୁଲରେ ଦେଖିକି ଝିଅ ବାହା କରନ୍ତୁ। ଆପଣ ଯଦି ଗରିବ ଅଛନ୍ତି, ତାହେଲେ ଗରିବ ଘରେ ଝିଅ ଦିଅନ୍ତୁ, ଧନୀ ଘର ଦେଖିକି ଝିଅ ଦିଅନ୍ତୁନି। କାହିଁକିନା ସେଠିରେ ସବୁବେଳେ ସେ ମାନସିକ ସ୍ତରରେ ଚାପ ଦେଇ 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 ସେ ବହୁତ କଷ୍ଟ ପାଏ।